ଶେଷରେ ଆଫଗାନିସ୍ତାନରେ ବ୍ୟାନ୍ ହେଲା ଫେସବୁକ୍। ତାଲିବାନୀ ସମର୍ଥକ ଏଣିକି ଏଠାରେ ଫେସବୁକ୍ ବ୍ୟବହାର କରିପାରିବେ ନାହିଁ। ଏହି ଲୋକପ୍ରିୟ ସୋସିଆଲ ସାଇଟ୍ରେ କେହି ଆପତ୍ତିଜନକ ମନ୍ତବ୍ୟ ଦେଇପାରିବେ ନାହିଁ। ଆମେରିକୀୟ ଆଇନ ଅନୁଯାୟୀ ଏମିତି ନିଷ୍ପତ୍ତି ନିଆଯାଇଥିବା ଫେସବୁକ୍ ମୁଖପାତ୍ର କହିଛନ୍ତି। ତାଲିବାନ ସେନା ଆଫଗାନିସ୍ତାନ ଦଖଲ କରିବା ପରେ ଏବେ ସାରା ବିଶ୍ୱ ଆତଙ୍କିତ ହୋଇପଡ଼ିଛି। କାଲି କି କାଲି ସ୍ଥିତି କ'ଣ ହେବ କହିବା ମୁସ୍କିଲ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ତାଲିବାନୀ ସମର୍ଥକ ଫେସବୁକ୍ ବ୍ୟବହାରକୁ ତ୍ୱରାନ୍ୱିତ କରିଥିଲେ। ତାଲିବାନୀ ବର୍ବରତାକୁ କିଛି ସମର୍ଥନ ମଧ୍ୟ ଜଣାଉଥିଲେ, ଯାହା ଆଗାମୀ ଦିନରେ ଏକ ବଡ଼ ବିପଜ୍ଜନକ ସ୍ଥିତିକୁ ଡାକି ଆଣିବ ବୋଲି ଡର ରହିଛି। ଏଥିପାଇଁ ଫେସବୁକ୍ ଏମିତି ନିଷ୍ପତ୍ତି ନେଇଛି। ମଙ୍ଗଳବାର ତାଲିବାନ ଉପରେ ପ୍ରତିବନ୍ଧକ ଲଗାଇଛି ଫେସବୁକ୍। ସୋସିଆଲ ମିଡିଆ ପ୍ଲାଟଫର୍ମ ବିଦ୍ରୋହୀଙ୍କୁ ସମର୍ଥନ କରୁଥିବା ସମସ୍ତ ବିଷୟବସ୍ତୁକୁ ଏହାର ପ୍ଲାଟଫର୍ମରୁ ହଟାଇବ ବୋଲି କମ୍ପାନୀ କହିଛି। ଆମେରିକୀୟ ଆଇନ ଅନୁଯାୟୀ ତାଲିବାନକୁ ଆତଙ୍କବାଦୀ ସଂଗଠନ ଭାବରେ ମଞ୍ଜୁର କରାଯାଇଛି ଏବଂ ବିପଜ୍ଜନକ ସଂଗଠନ ନୀତି ଅନୁଯାୟୀ ତାଲିବାନୀକୁ ସେବାରୁ ନିଷିଦ୍ଧ କରାଯାଇଛି ବୋଲି ଫେସବୁକ୍ କହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।